गंजाम जिला सोरडा तहसील कार्यालय सम्मुखरे बीजेपी पक्षरु प्रतिवाद सोरडा विधायक पूर्णचंद्र स्वाईं कुश पुतलिका दाह स्मारकपत्र प्रदान सोरडा निर्वाचन मंडली बीजेपी विधायक प्रार्थी नीलमणि बिशोई नेतृत्व में शताधिक बीजेपी कर्मी हाथ में दलय पताका और प्लाकार्ड धरी बीजेडी विधायक पूर्णचंद्र स्वाईं विरोध में आदिवासी और सरकारी जमी हड़प कर रखि प्रतिवाद में विक्षोभ प्रदर्शन करते ଓଡ଼ିଶା ବିଜେଡ଼ି ସରକାରଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହି ତାଙ୍କର ଯେଉଁ ଜମି କଳେଙ୍କାରୀ ସାକି ନାଁରେ ଟଙ୍କା ଠକେଇ ଲୋକମାନଙ୍କ ଠାରୁ ଏହି ଉପରେ ଆଜି ଆମେ ଅଭିଯୋଗ କରିଥିଲୁ ଏବଂ ସୋରଡ଼ାରେ ଏକ ପଦଯାତ୍ରା ମାଧ୍ୟମରେ ଆମେ ତହସିଲଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ ଯେ ସୋରଡ଼ା ଅଞ୍ଚଳରେ ପ୍ରଦୀପ ପାଣି କଳାଧନକୁ ଧଳା କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏଠି ଲୋକଙ୍କ ଠାରୁ କିଛି ଲୋକଙ୍କୁ ଧମକାଇ ଚମକାଇ ଜମି ଅକ୍ତିଆର କରିନେଇଛନ୍ତି ତା'ର ପ୍ରତିବାଦ କରିଥିଲୁ କାରଣ ଏ ଅଞ୍ଚଳରେ ଗରିବ ଲୋକଙ୍କର ଜମିକୁ ଜୋର ଜବରଦସ୍ତ ଠକେଇ କରି ନିଆଯାଇଛି କିଛି ଗଭର୍ଣ୍ଣମେଣ୍ଟ ଜମିକୁ ନିଜ ନାଁରେ ନିଜ ବାପାଙ୍କ ନାଁରେ ନିଜ ସ୍ତ୍ରୀଙ୍କ ନାଁରେ ପଟା କରାଯାଇଛି ଏହିପରି ଭାବେ ଆମେ ଆଜି ବିରୋଧ କରିଥିଲୁ ଆଜି ବ୍ରହ୍ମପୁରରେ ସେ 100 ଆଜି ଏକ କୋଟିରୁ ଉର୍ଦ୍ଧ ସମ୍ପତ୍ତି ସେମାନେ ଗୋଟେ ଘର କିଣିଛନ୍ତି ଆଜି ବେନାମୀ କଲେଜ ତାଙ୍କ ବାପା ନାଁରେ କରିଛନ୍ତି ଆଜି ଦୁର୍ନୀତିରେ ସେ ଭ୍ରଷ୍ଟାଚାରରେ ସେ ପୁରା ଭରପୁର ରହିଛନ୍ତି ତେଣୁ ଆମର କଥା ହେଲା ଏଠିକାର ଯେଉଁ ବିଧାୟକ ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ ମଧ୍ୟ ଏହିପରି ଭାବରେ ଜନ ଯେଉଁ ବିରୋଧୀ କାର୍ଯ୍ୟକ୍ରମ ସହିତ ଲିପ୍ତ ରହିଛନ୍ତି ଏବଂ ବିଭିନ୍ନ ଆଦିବାସୀ ହରିଜନ ସାଧାରଣ ଲୋକଙ୍କୁ ଠକିଛନ୍ତି ତାଙ୍କୁ ମଧ୍ୟ ବହିଷ୍କାର କରି ଗିରଫ କରାଯାଉ ଏବଂ ତାଙ୍କୁ ମଧ୍ୟ ଜେଲ୍କୁ ପଠାଯାଉ।